ଦଲାଲଙ୍କ କବ୍ଜାରେ ବ୍ଲଡ୍ ବ୍ୟାଙ୍କ, ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ, ନିର୍ବାଚନ ସୃଷ୍ଟି କରିଛି କୃତ୍ରିମ ରକ୍ତାଭାବ, ଖରାଦିନ ଆସିବା ଆଗରୁ ମିଳୁନି ରକ୍ତ, କ୍ଷୀଣ ଶରୀର, ଅସହ୍ୟ ହୋଇପଡ଼ିଛି ରୋଗ। ରକ୍ତ କିଣିବାକୁ ପାଖରେ ଅଧୁଲିଟିଏ ନାହିଁ ପରିବାର ଲୋକଙ୍କ ପାଖରେ। ସେପଟେ ରକ୍ତ ଭଣ୍ଡାରରେ ମିଳୁନାହିଁ ମାଗଣା ରକ୍ତ, କେବଳ ଈଶ୍ୱରଙ୍କ ଭରସାରେ ବଞ୍ଚିଛି ଜୀବନ। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା କୋରପାଳକଣା ଗାଁରେ। ଭାବଗ୍ରାହୀ ଏବଂ ମଞ୍ଜୁଲତାଙ୍କର ଏକମାତ୍ର 5 ବର୍ଷର ପୁଅ ଥାଲେସିମିଆ ରୋଗରେ ପୀଡ଼ିତ ହୋଇଥିବାରୁ ପ୍ରତ୍ୟେକ ମାସରେ ତାଙ୍କୁ ଗୋଟିଏ ୟୁନିଟ୍ ରକ୍ତର ଆବଶ୍ୟକତା ରହିଛି। ତେବେ ଗତ 2 ମାସ ହେବ ମିଳୁନି ରକ୍ତ। ଏଭଳି ସମୟରେ ପିଲାଟି କେମିତି ବଞ୍ଚିବ ସେ ନେଇ ଚିନ୍ତାରେ ବାପା ମା। ପିଲାର ଥାଲାସେମିଆ ପେସେଣ୍ଟ, ସରକାରଙ୍କୁ ଚାହୁଁଛି ଏତିକି କେ ପିଲାଙ୍କୁ ସବୁ ମାସରେ ବ୍ଲଡ଼ ମିଳିଯାଉ। ବହୁତ କଷ୍ଟରୁ ପିଲାକୁ ବହୁତ ଅନ୍ତଶାନ୍ତ ହେଉଛି, ବହୁତ କଷ୍ଟ ପାଉଛି। ଯେବେଠୁ କେନ୍ଦ୍ରାପଡ଼ାରେ ମିଳିଲା ଆଜ୍ଞା, କେନ୍ଦ୍ରାପଡ଼ାରେ ସବୁଦିନ ସବୁ ପ୍ରତି ମାସରେ ଦେଉଥିଲେ, ଏବେ 2 ମାସ ହେଲା ମୋତେ କହୁଛନ୍ତି କି ମିଳିପାରିବନି ଏ ପଜିଟିଭ୍, ଆଉ ବ୍ଲଡ଼ ଆମ ପାଖରେ ନାହିଁ। ଆଉ ତୁମେ ଡୋନେଟ୍ କଲେ ଯେଉଁ ଗ୍ରୁପ୍ ସେଇ ଗ୍ରୁପ୍ ଡୋନେଟ୍ କଲେ ସେଇ ଗ୍ରୁପ୍ ହିଁ ମିଳିବ, ନଚେତ ଆମେ ଦେଇପାରିବୁନି। ସେ କହୁଛନ୍ତି କି ଆମର ବ୍ଲଡ଼ ଷ୍ଟକ୍ ନାହିଁ, ଯେଉଁ ଇଲେକ୍ସନ୍ ଦୋଷରୁ କ୍ୟାମ୍ପ ପଡ଼ିପାରିନି, ସେଇଥିପାଇଁ ଆମେ ବ୍ଲଡ଼ ଦେଇପାରିବୁନି। ପ୍ରତ୍ୟେକ ମାସରେ କେନ୍ଦ୍ରାପଡ଼ା ଜିଲ୍ଲାରେ 500 ୟୁନିଟ୍ ରକ୍ତର ଆବଶ୍ୟକତା ରହିଥିବା ବେଳେ ସେଥିମଧ୍ୟରୁ 150 ୟୁନିଟ୍ କେବଳ ଥାଲେସିମିଆ ରୋଗୀଙ୍କ ପାଇଁ ଆବଶ୍ୟକ। ଅନ୍ୟପଟେ ବେସରକାରୀ ମେଡିକାଲଗୁଡ଼ିକ ଫେକ୍ ରିକ୍ୟୁଜିସନ୍ ସାର୍ଟିଫିକେଟ୍ ପ୍ରଦାନ କରି ରକ୍ତ ଭଣ୍ଡାରରୁ ରକ୍ତ ନେଇ ଏହାକୁ ଉଚ୍ଚ ଦରରେ ବିକ୍ରି କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ମୋର କାପାସିଟି ହେଉଛି ବ୍ଲଡ଼ ବ୍ୟାଙ୍କରେ 450 ୟୁନିଟ୍, ଆମେ ପ୍ରାୟତଃ ତାକୁ ଫୁଲଫିଲ୍ କରୁ। ଯେହେତୁ 2 ମାସ ହେଲାଣି ପଞ୍ଚାୟତ ଇଲେକ୍ସନ୍ ରହିଛି, ଆମେ ପଞ୍ଚାୟତ ଏରିଆରେ କୌଣସି ବ୍ଲଡ଼ କ୍ୟାମ୍ପ ହୋଇପାରୁନାହିଁ, ତେଣୁ ଆମେ ଏଇ ଥାଲେସିମା ବିଶେଷ କରି ଥାଲେସିମା ରୋଗୀମାନଙ୍କ ପାଇଁ ଆମେ ବି କହିଛୁ କାହାକୁ ଆମର ବ୍ଲଡ଼ ବ୍ୟାଙ୍କ ଷ୍ଟାଫ୍ମାନଙ୍କୁ, ଓଡ଼ିଶା ମୋ ପରିବାର ତରଫରୁ ପ୍ରାୟ ଆମେ ଥାଲେସିମା ରୋଗୀମାନଙ୍କୁ ପ୍ରାୟ ବ୍ଲଡ଼ ଆମେ ଯୋଗାଇ ଦେଇ ଚାଲିଛୁ। ଥାଲେସିମା 150 ଅଛନ୍ତି, 150ରୁ ଆମେ ମ୍ୟାକ୍ସିମମ୍ ପେସେଣ୍ଟ ଦେବାକୁ ଚେଷ୍ଟା କରୁଛୁ। ଯେତେବେଳେ ବ୍ଲଡ଼ ନାହିଁ ତା ପାଇଁ ଆମେ କ'ଣ କରୁନା, ଆମର ବ୍ଲଡ଼ ବ୍ୟାଙ୍କରେ ଖବର ଦେଲେ ଆମେ ତା ପାଇଁ କଲେକ୍ସନ୍ କରିକିରି ଆମେ ତାକୁ ହେଲା ପରେ ତାକୁ ଇନଫର୍ମ କରୁ ଯେ ତୁମେ ଆସ ବୋଲି। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ପାଇଁ ଦୀର୍ଘ 3 ମାସ ଧରି ରକ୍ତଦାନ ଶିବିର ଆୟୋଜନ ହୋଇନଥିବା ବେଳେ ଆବଶ୍ୟକୀୟ ରକ୍ତ ସଂଗ୍ରହ କରାଯାଇପାରୁନଥିବା କହିଛନ୍ତି ରକ୍ତ ଭଣ୍ଡାର ଅଧିକାରୀ। ତେବେ ଏହି ରକ୍ତ ସଙ୍କଟ ଏବେ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।